ও নম ভগবতী বাসুদেব নম নমস্কার বন্ধুগণ বন্ধুগণ আপন মানুষ অনুচিন্তা কার্যক্রম স্বাগত বন্ধুগণ আজ আমি আপন মান কিছু মহৎ ও জ্ঞানপূর্ণ অনুচি ভিডিও নেই আসিছু যা আপন মানি জাঁয়া অত্যন্ত গুরুত্বপূর্ণ অটে তেমনি বন্ধুগণ আস্তু আজি ভিডিও কু করম্ভ করা বন্ধুগণ সর্বদা মনে রক্ষিবে বাস্তু অনুসারে রাতে শোবা সময় ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା କେବେ ଉଚିତ ନୁହଁ ଏହା ଦ୍ୱାରା ନିଦ୍ରାହୀନତା ମୁଣ୍ଡବିନ୍ଧା ଏବଂ ମାନସିକ ରୋଗ ସଦାସର୍ବଦା ଦେଖାଦେଇଥାଏ ସର୍ବଦା ମନେ ରଖିବେ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଦ୍ଵାରା ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ ଏକାଗ୍ରତା ବୃଦ୍ଧି ପାଇବା ସହିତ ସ୍ୱାସ୍ଥ୍ୟ ମଧ୍ୟ ଭଲ ହୋଇଥାଏ ଦକ୍ଷିଣ ଦିଗ ଯମଙ୍କର ଦିଗ ହୋଇଥାଏ ଏ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ଭଲ ନିଦ ହୋଇଥାଏ ରକ୍ତଚାପ କମ୍ ହେବା ସହିତ ମାନସିକ ଚିନ୍ତା ଦୂର ହେବାରେ ଏହା ମଧ୍ୟ ସାହାଯ୍ୟ କରିଥାଏ ଘରର ବିବାହିତ ମହିଳାମାନେ କେବେବି ବାୟବକୋଣ ଅର୍ଥାତ୍ ଉତ୍ତର ପଶ୍ଚିମ ଦିଗରେ ଶୋଇବା ଉଚିତ ନୁହେଁ ଏହା ଦ୍ୱାରା ପରିବାରରେ ଅଲଗା ହୋଇଯିବାର ଇଚ୍ଛା ସବୁବେଳେ ସେମାନଙ୍କ ମନରେ ଜାଗ୍ରତ ହୋଇଥାଏ ବାସ୍ତୁ ଅନୁସାରେ ଅବିବାହିତ କନ୍ୟାମାନେ ଘରର ଉତ୍ତର ପଶ୍ଚିମ କୋଣ অর্থাৎ বায়ব কোণরে শোবা শুভ হয়ে থাকে ববাহ যোগ শীঘ্র প্রাথ হয়ে বন্ধুগণ মনে রাখবে শোবা ঘরে কেবে প্লাষ্টিক ফুল কিংবা গছ ইত্যাদি রক্ষা উচিত নুহ এ অশুভ হওয়া সহ দরিদ্রতা প্রাপ্ত হয়ে থাকে ঘরের কোণরে কেবে শা উচিত নুহ খটর ডাণ পাখের স্বামী এবং বাম পাখে স্ত্রী শোব ଶୁଭପ୍ରଦ ହୋଇଥାଏ ଲୁହାରେ ତିଆରି ହୋଇଥିବା ଖଟରେ କେବେବି ଶୋଇବା ଉଚିତ ନୁହଁ କିମ୍ବା କୌଣସି ବିମ୍ ତଳେ ଖଟ ପକାଇ ଶୋଇବା ମଧ୍ୟ ଉଚିତ ନୁହେଁ ଏହା ଅଶୁଭ ହେବା ସହିତ ରୋଗାଗ୍ରସ୍ତ ହେବାର ସମ୍ଭାବନା ମଧ୍ୟ ଦେଖାଦେଇଥାଏ ଶୋଇବା ଘରର ମୁଣ୍ଡ ପାଖରେ କେବେବି ପାଣି ବୋତଲ ରଖି ଶୋଇବା ଉଚିତ ନୁହଁ ଏହା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିବା ସହିତ ମାନସିକ ଚିନ୍ତା ମଧ୍ୟ ବୃଦ୍ଧି ପାଇଥାଏ মুন্ড পাখে কেবে কৌশি প্রকার বহিরক্ষি শোবা উচিত নুহ এদারা বুধ গ্রহর প্রভাব পড়া সহ আপনার উন্নতি বাধা প্রাপ হয়ে থাকে শৈবা সেজ উপরে কেবে বসিকি পড়া উচিত নুহ এশুভ হওয়া সহ মানসিক দৃঢ়তা দক্ষতা ঢান লগাইবাৰ ক্ষমতা কমজোর হবার্ভাবনা রয়েছে ଶୋଇବା ସମୟରେ ମୁଣ୍ଡ ପାଖରେ କେବେ ବି ମୋବାଇଲ ଫୋନ୍ ରଖିବା ଉଚିତ ନୁହେଁ ଏହା ଦ୍ୱାରା ମସ୍ତିଷ୍କ କ୍ଷତିଗ୍ରସ୍ତ ହେବା ସମ୍ଭାବନା ସହିତ ଟ୍ୟୁମର ଏବଂ କ୍ୟାନସର ଭଳି ସମସ୍ୟା ହେବାର ଅନେକ ସମ୍ଭାବନା ରହିଥାଏ ରାତିରେ ଶୋଇବା ବେଳେ ଅଧିକ ସମୟ ମୋବାଇଲ ଦେଖିବା ଉଚିତ ନୁହଁ ଏହା ଦ୍ୱାରା ଶରୀରରେ କୋଟିଜନ୍ ନାମକ ହର୍ମୋନ୍ ପ୍ରଭାବିତ ହୁଏ ଯାହାଦ୍ୱାରା ନିଦ ସମୟରେ ବି ଚିନ୍ତାଗ୍ରସ୍ତ ହେବା ପାଇଁ ପଡ଼ିଥାଏ ବନ୍ଧୁଗଣ ମନେ ରଖିବେ ମଙ୍ଗଳବାର ରାତିରେ ମୁଗର ସବୁଜ ରଙ୍ଗକୁ କପଡ଼ାରେ ବାନ୍ଧି ତକିଆ ତଳେ ରଖି ଶୋଇ ଘରେ ସକାଳୁ ଉଠି କୌଣସି କନ୍ୟାକୁ ଦେବା ଦ୍ୱାରା ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମଧୁରତା ଆସିଥାଏ ଏବଂ ଆୟରେ ମଧ୍ୟ ବୃଦ୍ଧି ଘଟିଥାଏ ରାତିରେ ତମ୍ବା ପାତ୍ରରେ ଜଳ ରଖି ଶୋଇବା ପରେ ସକାଳୁ ଉଠିଲା ମାତ୍ରେ ସେ ଜଳରେ ମୁହଁ ଧୋଇଲେ ଶୁଭପ୍ରାପ୍ତ ହୋଇଥାଏ ଏବଂ ମୁହଁରେ ଚମକ ମଧ୍ୟ ଆସିଥାଏ ତକିଆ ତଳେ ଲୁହାର କୌଣସି ଚାବି ରଖି ଶୋଇବା ଶୁଭପ୍ରଦ ହୋଇଥାଏ ଏହା ଦ୍ୱାରା ଶନି ରାହୁ କେତୁଙ୍କର ଖରାପ ପ୍ରଭାବ ଦୂର ହୋଇଥାଏ ସୋମବାର ଦିନ ରାତିରେ ତକିଆ ତଳେ ସିନ୍ଦୁର ରଖି ଶୋଇବା ପରେ ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ ଅର୍ପଣ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଦୂର ହୋଇଥାଏ କାର୍ଯ୍ୟକ୍ଷେତ୍ରରେ ପ୍ରଗତି ମଧ୍ୟ ଆସିଥାଏ ବନ୍ଧୁଗଣ ମନେ ରଖିବେ ଶୋଇବା ସମୟରେ ତକିଆ ତଳେ ସୁଗନ୍ଧିତ ପୁଷ୍ପ ଅତର ଲଗାଇ ରଖିବା ଦ୍ୱାରା ମନରୁ ଚିନ୍ତା ଦୂର ହୋଇଥାଏ ବୈବାହିକ ଜୀବନ ଆନନ୍ଦପୂର୍ଣ୍ଣ ହେବା ସହିତ କାର୍ଯ୍ୟକ୍ଷେତ୍ରରେ ପ୍ରଗତି ମଧ୍ୟ ଆସିଥାଏ ମନେ ରଖିବେ ଶୋଇବା ସମୟରେ ଜୋତା ଚପଲ ଇତ୍ୟାଦି ଖଟ ତଳେ ରଖିବା ଉଚିତ ନୁହେଁ କିମ୍ବା ସେଜ ପାଖରେ ମଧ୍ୟ ରଖିବା ଅନୁଚିତ ଏହା ଅଶୁଭ ହେବା ସହିତ ଘରେ ନକାରାତ୍ମକତା ମଧ୍ୟ ବୃଦ୍ଧି ପାଇଥାଏ କେବେବି କୌଣସି ପ୍ରକାରର ତେଲ ପାଖରେ ରଖି ଆପଣ ଶୋଇବେ ନାହିଁ ଏହା ଅଶୁଭ ହୋଇଥାଏ ଜୀବନରେ ଅନେକ କଠିନ ସମସ୍ୟାର ଆପଣଙ୍କୁ ସମ୍ମୁଖୀନ ହେବା ପାଇଁ ମଧ୍ୟ ପଡ଼ିଥାଏ ବନ୍ଧୁଗଣ ମନେ ରଖିବେ ଆପଣ ସର୍ବଦା କି ଶୋଇବା ଘରେ କେବେବି ଆପଣ ଏ ଜିନିଷଟି କରିବେ ନାହିଁ ସେଜ ସମ୍ମୁଖରେ କେବେବି ଆପଣ ଦର୍ପଣ ରଖିବେ ନାହିଁ ଏହା ଦ୍ୱାରା ରୋଗ ଉତ୍ପନ୍ନ ହେବା ସହିତ ସ୍ୱାମୀ এবং স্ত্রী কলহ দেখা দিয়ে বেডরুম ড্রেসিং রুম টেবুল কিংবা কবাটরে আইনা লগাইবা উচিত এহা দ্বারা বাহার লোকঙ্কর প্রতিফলন হেবারু নকারাৎক শক্তি ঘরে উৎপন্ন হয়ে থাকে মনে রাখবে ঘরে যদি দর্পণ শৈব অবস্থায় প্রতিবিম্ব উপরে দেখা দিয়ে তেবে অশুভ হয়ে থাকে শরীরের স্বাস্থ্য সমস্যা সৃষ্টি হওয়ার সহিত অন্য সমস্যা ঘরে দেখা দিয়ে থাকে শৈব সময়কিয়া তলে গোটিয়ে টঙ্কি মুদ্রা রক্ষা অত্যন্ত শুভ হয়ে থাকে শৈত ভাগ্য জাগ্রত হওয়া সহ ধন লাভ হয়ে থাকে গোটিয়ে টঙ্কি মুদ্রা কু মুন্ড চারিপাখর সাতথর বুলাই তকিয়া তে রক্ষি শোব পরদিন সকাল কাহক নজাই শ্মশানের পকাই দেওয়া কিংবা ফোপাড়ি দেওয়া দ্বারা ସବୁ ସମସ୍ୟା ଦୂର ହୋଇଥାଏ ଏବଂ ଧନଲାଭ ମଧ୍ୟ ହୋଇଥାଏ ଶୋଇବା ସମୟରେ ଅଧିକ ଉଚ୍ଚା ତକିଆ ବ୍ୟବହାର କରିବା ଉଚିତ ନୁହେଁ ଏହାଦ୍ୱାରା ମୁହଁର ସୁନ୍ଦରତା ଧୀରେ ଧୀରେ ନଷ୍ଟ ହୁଏ ଚର୍ମର ଭାଙ୍ଗ ପଡ଼ିବାର ସମ୍ଭାବନା ମଧ୍ୟ ରହିଥାଏ ମନେ ରଖିବେ ଛୋଟ ପିଲାଙ୍କୁ କେବେବି ତକିଆରେ ଶୋଇବା ଉଚିତ ନୁହେଁ ଏହାଦ୍ୱାରା ଶ୍ୱାସ ନଳୀ ଦବିଯିବା ସହିତ ମୋଡ଼ି ହେବାର ସମ୍ଭାବନା ମଧ୍ୟ ରହିଥାଏ ରାତିରେ ଯଦି ଆପଣଙ୍କର ଭଲ ନିଦ ହେଉନଥାଏ ତକିଆ ତଳେ ରସୁଣ ପାଖୁଡ଼ା ରଖିବା ଦ୍ୱାରା ଭଲ ନିଦ ମଧ୍ୟ ହୋଇଥାଏ ଯଦି ଶୋଇବା ସମୟରେ ଖରାପ ସ୍ୱପ୍ନ ଆପଣଙ୍କୁ ବାରମ୍ବାର ଆସୁଥାଏ ଶୋଇବା ସମୟରେ ତକିଆ ତଳେ ରସୁଣ ରଖି ଶୋଇବା ଦ୍ୱାରା ଖରାପ ସ୍ୱପ୍ନ ଦୋଷ ସବୁ ମଧ୍ୟ ଦୂର ହୋଇଥାଏ ତକିଆ ତଳେ ରସୁଣ ରଖି ଶୋଇବା ଦ୍ୱାରା ସର୍ଦ୍ଦି ଜ୍ୱର କମ୍ ହେବାରେ ସାହାଯ୍ୟ କରେ ଶରୀରରୁ ଭୂତାଣୁ ଜନିତ ସମସ୍ୟାକୁ ରକ୍ଷା କରିବାରେ ଏହା ସାହାଯ୍ୟ ମଧ୍ୟ କରିଥାଏ ଶୋଇବା ସମୟରେ ଖଟର ଗୋଟିଏ ଗଦି ପକାଇବା ଉଚିତ କେବେ ନୁହଁ ଦୁଇଟି ଗଦି ଯୋଡ଼ି ପକାଇବା ମଧ୍ୟ ଉଚିତ ନୁହଁ ଏହା ଦ୍ୱାରା ଦାମ୍ପତ୍ୟ ଜୀବନରେ ଦୂରତା ଆସିଥାଏ ମନେ ରଖିବେ ଶୋଇବା ଘର ଲାଲ ରଙ୍ଗର ବଲ୍ବ ଜଳାଇବା ଉଚିତ ନୁହଁ ଏହା ଅଶୁଭ ହୋଇଥାଏ ସମ୍ପର୍କରେ କଟୁତା ଆସିବାର ସମ୍ଭାବନା ଆସିଥାଏ ଶୋଇବା ଘରେ କେବେବି ଆକ୍ୟୁରମ୍ ପାଣିର ପାତ୍ର ରଖିବା ଉଚିତ ନୁହଁ ପାଣି ଜାତୀୟ ଗଛ ମଧ୍ୟ ଶୋଇବା ଘରେ ଲଗାଇବା ଅନୁଚିତ ଅଟେ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ ନବବିବାହିତ ଦମ୍ପତିମାନେ କେବେବି ଚପଲ ପିନ୍ଧି ଶୋଇବା ଘରକୁ ଯିବା ଉଚିତ ନୁହଁ ଏହା ଅଶୁଭ ହୋଇଥାଏ ଶୋଇବା ଘରକୁ ପାଣିରେ ଲୁଣ ପକାଇ ପୋଛିବା ଦ୍ୱାରା ନକାରାତ୍ମକ ଶକ୍ତି ସବୁ ଘରୁ ଦୂର ହୋଇଥାଏ ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ভিডিঅ'টি ভাল লাগিছিল ভিডিঅ'কু লাইক কৰোঁ চেনেল নো আছিলে চেনেল কুই সবসক্ৰাইব কৰোঁ ধন্যবাদ